ଜୟ ଜଗନ୍ନାଥ। ମୁଁ ପଙ୍କଜିନୀ ଅନୁଭୂତିର ଛୋଟ କଥାଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଥାଟି ବହୁତ ଦିନର ପୁରୁଣା କଥା। ଆଉ ମୁଁ ସେତେବେଳେ ବାଲେଶ୍ୱରରେ ଥାଏ। ଆଉ ବାଲେଶ୍ୱରରେ ଆପଣମାନେ ସମସ୍ତେ ଜାଣିଛନ୍ତି ଚାନ୍ଦିପୁର ଗୋଟିଏ ଜାଗା ଆଉ ରେମୁଣା ଗୋପୀନାଥ ମନ୍ଦିର ଏଇ ଦୁଇଟି ଜାଗା ସେତେବେଳେ ଦେଖିବାର ସ୍ଥାନ ଥାଏ। ଆଉ ଆମେ ପ୍ରାୟ ଚାନ୍ଦିପୁରରେ ହିଁ ଛୁଟି କଟେଇଲା ଭଳିଆ ମାସରେ ଥରେ ଯାଇକରି ବୁଲି ଆସୁ, ଆଉ ପାନ୍ଥନିବାସରେ ଟିକେ ଖାଇ ଆସୁ। ଆଉ କିଛି ନଥିଲା ସେତେବେଳେ ବାଲେଶ୍ୱରରେ ଏମିତି ଦେଖିଲା ଭଳିଆ ସ୍ଥାନ। ଆଉ ଘରକୁ କୁଣିଆ ମୈତ୍ର ଆସିଲେ ବି ସେଇ ଚାନ୍ଦିପୁର ନେଇକି ଯାଉ, ସେଇଠି ପାନ୍ଥନିବାସରେ ଟିକେ ଖାଇକି ଆସୁ। ସେଇଟା ହିଁ ଗୋଟେ ଛୁଟି କଟେଇବାର ସ୍ଥାନ ଥିଲା ଆମମାନଙ୍କ ପାଇଁ। ଆଉ ମୋ ହଜବେଣ୍ଡଙ୍କର ବେଶୀ ବେଙ୍ଗଲୀ ଅଫିସର୍ସ ବାହାରୁ ଆସନ୍ତି, ତେଣୁ ସେମାନଙ୍କୁ ସେ ନେଇକି ମଧ୍ୟ ଚାନ୍ଦିପୁର ହିଁ ଯାଆନ୍ତି, କାହିଁକିନା ବେଙ୍ଗଲୀମାନେ ତ ନର୍ମାଲି ସି ବିଚ୍କୁ ବହୁତ ଭଲ ପାଆନ୍ତି। ଆଉ ସେମାନେ ସେଠି ଚାନ୍ଦିପୁରରେ ରହନ୍ତି ପାନ୍ଥନିବାସରେ, ଆଉ ଆମେମାନେ ବି ତାଙ୍କ ସାଙ୍ଗରେ ଯାଇ ଡିନର କରିକି ଆସୁ। ଏମିତି ପ୍ରତି ମାସ ପ୍ରାୟ ଲାଗି ରହିଥାଏ କିଛି ନା କିଛି। ଆଉ ସେଥର ଏମିତି ମୋ ହଜବେଣ୍ଡଙ୍କର ବସ୍ ଆଉ ତାଙ୍କୁ ରିଟାୟାର୍ଡ କରିବାକୁ ଅଳ୍ପ ଦିନ ଥାଏ, ସେ ତାଙ୍କର ମ୍ୟାଡ଼ାମକୁ ନେଇକରି ଆଉ ଝିଅଟିକି ନେଇକି ଆସିଥିଲେ। ଆଉ ମୋ ହଜବେଣ୍ଡ କହିଲେ ମୁଁ ଏମିତି ସାର୍ ଆଉ ମ୍ୟାଡ଼ାମକୁ ପାନ୍ଥନିବାସରେ ରଖିଦେଇ ଆସିଛି, ଆଉ ରାତିରେ ଯାଇକରି ଆମେ ଡିନର କରିବା ସାଙ୍ଗ ହେଇକରି। ଆଉ ମୁଁ ସାର୍ଙ୍କୁ ଅବଶ୍ୟ ଆଗରୁ ଦେଖିଥିଲି, ତାଙ୍କ ବିଷୟରେ ଜାଣିଥିଲି, ତାଙ୍କର ଝିଅଟିଏ ପୁଅଟିଏ। ଆଉ ପୁଅଟି ବହୁତ ଆଗରୁ ବାହା ହେଇଯାଇଛି, ତାର 3 ବର୍ଷର ନାତିଟିଏ ସାର୍ଙ୍କର ଥିଲା। ମ୍ୟାଡ଼ାମକୁ କେବେ ଦେଖିନଥିଲି। ମୁଁ ଯାଇକି ଆମେ ଚାନ୍ଦିପୁରରେ ପହଞ୍ଚିଲୁ ରାତି ପ୍ରାୟ 8ଟା ହେବ। ଆଉ ଆପଣମାନେ ଜାଣିଛନ୍ତି ଚାନ୍ଦିପୁରରେ ବିଚ୍ରେ ତ ରାତିରେ ହିଁ ଲହଡ଼ି ଆସେ, ଆଉ ଦିନରେ ଲହଡ଼ିଟା ବହୁତ ଦୂରରେ ଥାଏ ପାଣି। ତେଣୁ ସେ ଲହଡ଼ିକୁ ସାର୍ ଆଉ ମ୍ୟାଡ଼ାମ ସେମାନେ ଉପଭୋଗ କରୁଥିଲେ। ଆମେ ଗଲାବେଳକୁ ଆମେ ବସି କଥାବାର୍ତ୍ତା ହେଲୁ, କିନ୍ତୁ ସାର୍ ତ ରିଟାୟାର୍ଡ କରିବାକୁ 3-4 ମାସ ଥାଏ, ପ୍ରାୟ 60 ପାଖାପାଖି ହେଇଯାଇଥିଲେ। ଆଉ ମ୍ୟାଡ଼ାମ ବି ସେଇଭଳିଆ ବହୁତ ଏଜ୍ ହେଇଯାଇଥିଲା ତାଙ୍କୁ, କିନ୍ତୁ ଝିଅଟି ମୋଟେ 9 ବର୍ଷର ଥିଲା। ମୁଁ ସେ ଝିଅଟିকে ଦେଖିଲା ପରେ ଭାବିଲି ଏଇ କ'ଣ ସାର୍ଙ୍କର ମୋ ହଜବେଣ୍ଡ କ'ଣ ଭୁଲ କହିଲେ, ତାଙ୍କର କିଏ ରିଲେସନ୍ ହେଇଥିବେ, ତାଙ୍କର ଝିଅ କ'ଣ ଏତେ ସାନ ହେଇପାରେ, ଏମିତି ଭାବିଲି। କିନ୍ତୁ କାହାକୁ ପଚାରିବି, କ'ଣ କହିବି, ଏମିତି କରିକିରି ଭାବିଲି କଥାବାର୍ତ୍ତାରୁ ଜଣାପଡ଼ିଯିବ, ସାର୍ କହିବେ, ମ୍ୟାଡ଼ାମ କହିବେ ଇଏ କିଏ। ତାପରେ କିଛି ସମୟ ପରେ କହିଲେ ଝିଅ ଇଏ, ଆ ନାଁ ରିମଝିମ୍, ଆମର ଇଏ ଝିଅ। ତାପରେ ମୁଁ ଶୁଣିଲି ସାର୍ଙ୍କର ଝିଅ ବୋଲି ଜାଣିଲି। ତାପରେ ଆମେ ଡିନର ଟେବୁଲକୁ ପଳେଇ ଆସିଲୁ। ତାପରେ ମୁଁ କିନ୍ତୁ ମନ ଭିତରେ ଗୋଟିଏ ପ୍ରଶ୍ନ ଉଠୁଥିଲା ସବୁବେଳେ ଯେ ସାର୍ ତ ଏବେ ରିଟାୟାର୍ଡ କରିବେ, ମ୍ୟାଡ଼ାମ ତ ଏତେ ଏଜ୍ ହେଲାଣି, ଆଉ ତାଙ୍କର ପୁଅ ବାହା ହେଇକରି ତ ନାତି ବି ଅଛି, ଆଉ ଇଏ ଝିଅ କ'ଣ ଏତେ ସାନ କେମିତି, କାହିଁକି? ମନ ଭିତରେ ପ୍ରଶ୍ନଟା ଆସୁଥାଏ, କିନ୍ତୁ ପଚାରିବି କାହାକୁ? ମୋ ହଜବେଣ୍ଡଙ୍କୁ ପଚାରିଲେ ସିଏ ହେଲେ ଗାଳି ଦେବେ ମୋତେ, ତୁମର କାହିଁକି ଏତେ ଚିନ୍ତା, ତୁମେ କାହିଁକି ପଚାରୁଛ ଏତେ କଥା, ଏମିତି ଗାଳି ଦେବେ। କିନ୍ତୁ ମୋ ମନ ଭିତରେ ଯେଉଁ ପ୍ରଶ୍ନଟା ଉଠୁଛି, ମୁଁ ତା'ର ସମାଧାନ କେମିତି କରିବି ମୁଁ ଚିନ୍ତା କରୁଥାଏ, ମୁଁ କାହାକୁ ପଚାରିବି। ଆଉ ସାର୍ ଏତେ ବଡ଼ ଲୋକ, ଏତେ ସିନିୟର, ମୋ ହଜବେଣ୍ଡଙ୍କର ବସ୍, ତାଙ୍କୁ କେମିତି ଗୋଟେ କଥାଟା ତାଙ୍କର ପଚାରିବି, କିଛି ଗୋଟେ ଅସୁବିଧା ହେବ, କ'ଣ ହେବ, ଏମିତି ଭାବିକିରି କିନ୍ତୁ ନ ପଚାରିକି ବି ରହିପାରୁନଥିଲି। ଡିନର ଟେବୁଲରେ ଆମେ ଯେତେବେଳେ ବସିଲୁ, ସେତେବେଳେ ମୁଁ ଭାବିଲି ପଚାରିବି ଏଥର। ସେଠୁ କିନ୍ତୁ ପଚାରିବି ମାନେ ମ୍ୟାଡ଼ାମ କ'ଣ, ମ୍ୟାଡ଼ାମ ହିନ୍ଦୀ କହିପାରନ୍ତିନି, ବୁଝିପାରୁଥିଲେ। ମୁଁ ବେଙ୍ଗଲୀ ଏତେ ଫ୍ଲୁଏଣ୍ଟ କହିପାରୁନଥିଲି। ମୁଁ ବୁଝିପାରୁଥିଲି କିନ୍ତୁ କହିପାରୁନଥିଲି ଭଲରେ। ତେଣୁ ମ୍ୟାଡ଼ାମ ବେଙ୍ଗଲୀରେ କହୁଥିଲେ, ମୁଁ ହିନ୍ଦୀରେ କହୁଥିଲି। ତେଣୁ ମୁଁ ସେଠୁ ଭାବିଲି ପଚାରିବି, ମ୍ୟାଡ଼ାମଙ୍କୁ ପଚାରିବି। ଖାଇବା ଲାଗିନଥାଏ ଟେବୁଲରେ, ଆମେ ଏମିତି ବସିଥାଉ। ପିଲାମାନେ ଆମର ବାହାରେ ଖେଳୁଥିଲେ, ରିମଝିମ୍ ଆଉ ସେ ମୋର ପିଲାମାନେ, ସେମାନେ ଯାଇକରି ବାହାରେ ଖେଳୁଥିଲେ। ତ ମୁଁ ପଚାରିଲି ମ୍ୟାଡ଼ାମ ଆଉ ଗୋଟେ କଥା ପଚାରିବି, କିଛି ଭାବିବେନି? ମ୍ୟାଡ଼ାମ କହିଲେ ନାଇଁ ପଚାର, ଭାବିବି କାହିଁକି, ଯାହା ପଚାରିବ ପଚାର। କିନ୍ତୁ ସେତେବେଳକୁ ସିଏ ହୁଏତ ଅନୁମାନ କରିପାରିଥିଲେ ମୁଁ କ'ଣ ପଚାରିବି ବୋଲି। ମୁଁ କହିଲି ମ୍ୟାଡ଼ାମ ଆପଣ ତ କହିଲେ ଆପଣଙ୍କର ପୁଅ ବାହା ହେଇଯାଇଛି, ତା'ର ପୁଅଟିଏ ବି ଅଛି 3 ବର୍ଷର, ଆଉ ଏଇ ରିମଝିମ୍ କାହିଁକି ଏତେ ଛୋଟ ଆପଣଙ୍କର, ଏତେ ଡେରିରେ କ'ଣ ଚିନ୍ତା କଲେ ଏ ପିଲାଟିଏ କରିବା ପାଇଁ? ସେଇଠୁ ମ୍ୟାଡ଼ାମ କ'ଣ କଲେ ନା, କିଛି କହିବା ପୂର୍ବରୁ ସାର୍ ଆରମ୍ଭ କଲେ, କହିଲେ ରିମଝିମ୍ର କାହାଣୀ କହୁଛି ଶୁଣ। ସେଇଠୁ କିନ୍ତୁ ସେତେବେଳେ ସାର୍ ବେଶ ସାହସୀ ଥିଲେ, ଭଲରେ ମାନେ ଦମ୍ଭରେ କଥା କହିଲେ। କହିଲେ ଏମିତି ଆମେ ତ କଲିକତାରୁ ରହୁ, ଜାଣିଛ ଆମ ଘର ହେଉଛି ଯେଉଁ ଜାଗାରେ, ଆମ ଘରର ସାମ୍ନାରେ ବଗିଚା, ବଗିଚାର ଗେଟ୍ ସେପଟେ ମେନ୍ ରୋଡ଼ରେ ସବୁ ବସ୍ ଟ୍ରକ୍ ଯିବା ଆସିବା କରେ, ଗାଡ଼ି ଘୋଡ଼ା ଯିବା ଆସିବା କରେ। ଆଉ ସେଇଠି ମୋ ପିଲାମାନେ ସ୍କୁଲ ବସ୍ରେ ସ୍କୁଲକୁ ଯିବା ଆସିବା କରନ୍ତି। ମୋର ପ୍ରଥମେ ପୁଅ ହେଇଥିଲା, ତା'ର 2 ବର୍ଷ ବ୍ୟବଧାନରେ ଝିଅ ହେଇଥିଲା। ସେ ଝିଅ ବି ନାଁ ଥିଲା ରିମଝିମ୍। ସେମାନେ 2 ଜଣ ଭାଇ ଭଉଣୀ ସ୍କୁଲକୁ ଯାଆନ୍ତି। ଆଉ ସେମାନେ 7:30ରେ ଯାଆନ୍ତି ଯେତେବେଳେ ସ୍କୁଲକୁ ବସ୍ରେ, ମୁଁ ବାରଣ୍ଡାରେ ବସିକି ପେପର ପଢ଼ୁଥାଏ। ଆଉ ସେମାନେ ଘରୁ ଟିଫିନ୍ ବକ୍ସ ସବୁ ମୋ ମିସେସ୍ ରେଡ଼ି କରିକି ଦିଏ, ମିସେସ୍ ଘରେ ଥାଏ। ମୁଁ ସେମାନଙ୍କୁ ସେଇ ବାରଣ୍ଡାରେ ପେପର ପଢ଼ୁ ପଢ଼ୁ ବାଏ ବାଏ କରେ, ଆଉ ସେମାନେ ମୋତେ ବାଏ କରିଦେଇକି ବସ୍ରେ ଚଢ଼ିକି ସ୍କୁଲକୁ ଚାଲିଯାଆନ୍ତି।
ତ ସେଦିନ ବି ସେମାନେ ଗଲେ। ସେମାନେ ମୋତେ ପୁଅଟି ମୋତେ ବାଏ କରିକିରି ବସ୍ ଆସିଲା, ମୁଁ ଦେଖୁଛି ବସ୍ ଠିଆ ହେଲା, ମୁଁ ଦେଖୁଛି ଆଉ ବାଏ କରିକିରି ବସ୍ ଉପରେ ଚଢ଼ିଗଲା। ଆଉ ଝିଅଟି ମୋତେ ବାଏ କରୁ କରୁ କ'ଣ ହେଲା କେଜାଣି ସେ ଗଳି ପଡ଼ିଲା, ସେଠି ଖସି ପଡ଼ିଲା, ଗୋଡ଼ ଖସିଲା କି ତା'ର କ'ଣ ହେଲା ମୁଁ ଜାଣିନି, କିନ୍ତୁ ସେଠି ସେ ପଡ଼ିଗଲା। ଏଇ ପଡ଼ିଗଲା ମୁହୂର୍ତ୍ତରେ ବସ୍‌ର ଚକାଟି, ପଛ ଚକାଟି ତା ମୁଣ୍ଡ ଉପରେ ଚଢ଼ିଗଲା। ଆଉ ଚଢ଼ିଗଲା ଯେତେବେଳେ, ଆଉ ମୁଁ ତ ଜାଣିପାରିଲିନି ବସ୍ ଚକା ଚଢ଼ିଲା, କ'ଣ ହେଲା, କିଛି ହେଲା। ମୁଁ ମାନେ ସ୍ତବ୍ଧ ହେଇଯାଇଥିଲି। ଆଉ ସେଇଠି ଏକଦମ ସ୍ଥାଣୁ ପାଲଟି ଯାଇଥିଲି। ମୁଁ ନିର୍ବାକ ବି ହେଇଯାଇଥିଲି। ଆଉ ମୁଁ ନା ଚିଲେଇକିରି ମୋ ସ୍ତ୍ରୀକି ଡାକି ପାରୁଛି, ନା କ'ଣ ହେଲା ବୋଲି ସେମାନଙ୍କୁ କହିପାରୁଛି, ନା ସେଇଠୁ ଉଠିକି ମୁଁ ଯାଇପାରୁଛି ଦେଖିବା ପାଇଁ କ'ଣ ହେଲା। ଦେଖୁଛି ଖାଲି ତଳେ ବ୍ଲଡ଼ର ବନ୍ୟା ହେଇଯାଇଛି। ଆଉ ବସ୍‌ଟି ଆଉ ଯାଉନି, ସେଇଠି ଟିକେ ଆଗେଇ ଯାଇକି ରହିଯାଇଛି। ଲୋକମାନଙ୍କର ଗହଳି, ପୋଲିସ ଆସିଗଲା, ଟ୍ରାଫିକ୍ ଜାମ୍ ହେଇଗଲା, ସବୁ ଦେଖୁଛି। କିନ୍ତୁ ମୋ ମନ ଭିତରେ ମୁଁ ଏକଦମ ନିସ୍ତବ୍ଧ ହେଇଯାଇଛି, ନୀରବ ହେଇଯାଇଛି ମୁଁ ଯେମିତି। ଆଉ ମୁଁ ଭାବୁଛି ଚଷମାଟିରେ ମୋତେ ଦେଖାଯାଉନି କି ଭଲିକି। ମୁଁ ବାର ବାର ଚଷମାଟି ବାହାର କରୁଛି, ପୋଛୁଛି, ପୁଣି ଲଗେଇକି ଦେଖୁଛି, କେବଳ ମୋ ଆଖି ସାମ୍ନାରେ ଲାଲ ଲାଲ ରକ୍ତ ଦେଖାଯାଉଛି। ଆଉ ବାହାରେ ଏତେ କୋଳାହଳ ଶୁଣିକିରି ମୋ ସ୍ତ୍ରୀ ବାହାରକୁ ଆସିଲେ, ଆସିକି ଦେଖିଲେ, ସିଏ ବି ଏକଦମ ନିର୍ବାକ ହେଇଗଲେ। ଆଉ ମୋ ପୁଅଟିକୁ ସେମାନେ ଲୋକମାନେ ହୁଏତ ଓହ୍ଲେଇ ଦେଲେ କିଏ, ସିଏ ଆମ ପାଖରେ ଆଣିକି ଛାଡ଼ିଦେଲେ। ଆମେ 3 ଜଣ ଯାକ ବାହାରେ ଏତିକି କୋଳାହଳ, ପୁରା ଟ୍ରାଫିକ୍ ଜାମ୍, ରାସ୍ତା, ଗାଡ଼ି ଘୋଡ଼ା, ପୋଲିସ, ସବୁ କୋଳାହଳ, କିନ୍ତୁ ଆମେ 3 ଜଣଙ୍କ ଭିତରେ ନିସ୍ତବ୍ଧ ହେଇଯାଇଥିଲା। ଆମେ ନୀରବି ଯାଇଥିଲୁ 3 ଜଣ ଯାକ, ସେଇଠି ସେମିତି ମୂକ ଅବସ୍ଥାରେ ବସି ରହିଥିଲୁ। ଯାହା ହଉ କିଛି ସମୟ ଗଲା, ତାପରେ ସେମାନେ ସବୁ ତାଙ୍କର ଯାହା କରିବାର କଥା ରାସ୍ତାରେ ସବୁ ହେଲା, ଝିଅଟିର ସଂସ୍କାର ହେଲା, ସବୁ କିଛି ହେଇଗଲା। କିନ୍ତୁ ମୋ ଘର ଭିତରଟା ଶୂନ୍ୟରେ ଭରିଗଲା। ଆଉ ମୋର ପୁଅଟି ଯେ ଏତେ ଆକ୍ଟିଭ ପିଲା ଥିଲା, ସେ କଥାବାର୍ତ୍ତା କରିଲାନି, ଆଉ ଚୁପ୍ ରହିଗଲା। ଆଉ ମୋ ସ୍ତ୍ରୀ ବେଡ୍‌ରିଡେନ୍ ହେଇଗଲେ। 2-3 ବର୍ଷ ଲେଖାଏଁ ସେମାନେ, ମୋ ସ୍ତ୍ରୀ 3 ବର୍ଷ ବେଡ୍‌ରେ ପଡ଼ିଲେ। ଆଉ ପୁଅଟି ମୋର 2 ବର୍ଷ କଥା କହିନି। ଖାଲି ଏଡ଼େ ବଡ଼ ଆଖି କରିକି ମୋତେ ଚାହେଁ। ଆଉ ଭଉଣୀର ଫଟୋଟି କୋଉଠି ଥାଏ ତାକୁ ଦେଖେ, ଆଉ ଚୁପ୍ ହେଇଯାଏ। ଆଉ ମୁଁ ଯଦିଓ ମାନସିକ ଭାରସାମ୍ୟ ହରେଇ ନଥିଲି, କିନ୍ତୁ ନର୍ମାଲ ମଧ୍ୟ ନଥିଲି। ଆଉ ପ୍ରତି ମୁହୂର୍ତ୍ତରେ ମୋତେ ସେଇ ସିନ୍‌ଟି, ଝିଅ ମୋତେ ବାଏ କରୁଛି, ଆଉ ତାପରେ ରକ୍ତର ବନ୍ୟା ମୁଁ ଦେଖୁଛି, ସେଇ ସିନ୍‌ଟି ମୋତେ ସବୁବେଳେ ଡିଷ୍ଟର୍ବ କରୁଥିଲା। ଆଉ ମୁଁ ରାତିରେ ଯେତେବେଳେ, ମୁଁ ଦିନସାରା ମୋ ସ୍ତ୍ରୀର, ପୁଅର ସେବା କରେ, ତାଙ୍କୁ ଡକ୍ଟର ଦେଖାଏ, ତାଙ୍କ ଚିକିତ୍ସା କରେ, କିନ୍ତୁ ରାତିରେ ମୁଁ ଶୋଇପାରେନି। ରାତିରେ ସେଇ ମୋର ଝିଅଟି ମୋତେ ଆସିକି ବାଏ କରେ, ଆଉ ରକ୍ତ ଦେଖେ, ଆଉ ମୋତେ ସେଇ ସିନ୍‌ଟି ସବୁବେଳେ ମନେ ପଡ଼େ। ମୁଁ ନିଜକୁ ଯଦିଓ ହରେଇନି, କିନ୍ତୁ ମୁଁ ବଞ୍ଚିନଥିଲି କହିଲେ ଚଳେ। କିନ୍ତୁ ମୁଁ ନ ବଞ୍ଚିଲେ ମୋର ଏଇ 2 ଜଣଙ୍କୁ କିଏ ବଞ୍ଚେଇବ ଭାବିକିରି ମୁଁ ସେମାନଙ୍କ ପାଇଁ ବଞ୍ଚି ରହିଥିଲି, ଆଉ ସାହସ ଧରିଥିଲି। ମୋର ଭାଇ, ଭଉଣୀ, ବନ୍ଧୁବାନ୍ଧବ ସବୁ ଆସିକି ଆମକୁ ସାନ୍ତ୍ୱନା ଦେଇଥିଲେ, କିନ୍ତୁ କେତେ ଦିନ ଆଉ କ'ଣ ବି ସାନ୍ତ୍ୱନା ଦେବେ ସେମାନେ। ତେଣୁ ମୁଁ ନିଜକୁ ନିଜେ ସମ୍ଭାଳି ସ୍ତ୍ରୀର ଆଉ ପୁଅର ଚିକିତ୍ସା କରିଲି। ଧୀରେ ଧୀରେ ମୋ ପୁଅଟି ସୁସ୍ଥ ହେଲା, ସ୍ତ୍ରୀ ବି ସୁସ୍ଥ ହେଲେ। ଆମେ ପୁଣି ନର୍ମାଲ ଟିକେ ହବାକୁ ଲାଗିଲୁ, ପୁଣି ଆରମ୍ଭ କଲୁ ଜୀବନ। ଧୀରେ ଧୀରେ ସମୟ ଗଡ଼ିଗଲା। ସମୟ ଅନୁସାରେ ଆମେ ସବୁ ଭୁଲିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଭୁଲି ପାରୁନଥିଲୁ ସେଇ ସିନ୍ ପାଇଁ। ମୁଁ ତ କେବେ ବି ସେଇ ସିନ୍‌ଟି ଭୁଲି, ଆଉ ମୋ ମିସେସ୍ ତ ଦେଖିନଥିଲେ ସେ ସିନ୍‌ଟି। ତେଣୁ ସିଏ ଧୀରେ ଧୀରେ ଯେହେତୁ ଭୁଲିବାକୁ ଚେଷ୍ଟା କଲା, ସେତେବେଳେ ଆମେ ଟିକେ ଡେରିରେ ଭାବିଲୁ ଆମେ ଆମ ଝିଅଟିକୁ ପୁଣି ଆମ ପାଖକୁ ଆଣିବୁ। ତେଣୁ ଆମେ 2 ଜଣ ସିଦ୍ଧାନ୍ତ କଲୁ ଆଉ ଗୋଟିଏ ପିଲା କରିବୁ ବୋଲି। ଆଉ ସେତେବେଳେ ମୋ ପୁଅକୁ 18 ବର୍ଷ ବୟସ ହେଇଥିଲା। ଆଉ ଏଇ ରିମଝିମ୍ ପୁଣି ଆମ କୋଳକୁ ଆସିଲା। ଆଉ ମୁଁ ସେ ବଡ଼ ଝିଅଟିର ନାଁ, ସେ ଝିଅଟିର ନାଁ ବି ଆମର ରିମଝିମ୍ ଥିଲା। ଆମେ ତାରି ଅନୁସାରେ, ନାମ ଅନୁସାରେ ଏହାର ନାଁ ରିମଝିମ୍ ରଖିଲୁ। ଆଉ ମୋ ପୁଅ ଯେ ଏକଦମ ଏକୁଟିଆ ହେଇଥିଲା, ଆଉ ତାକୁ ରିମଝିମ୍ ଦେଲୁ, ତାର ଭଉଣୀଟି ସେ ପାଇଲା। ଆମେ ଆମ ରିମଝିମ୍‌କି ଫେରେଇ ପାଇଲୁ। ଆଉ ମୋ ପୁଅକୁ 20 ବର୍ଷ, 21 ବର୍ଷ ବୟସରେ ମୁଁ ତାକୁ ବାହା କରେଇଦେଲି। କାହିଁକିନା ସିଏ ଯୋଉ ଏକୁଟିଆ ଭିତରେ ଅନୁଭବ କରୁଥିଲା,
ସେଇ ତାର ଏକାକୀପଣକୁ ଦୂର କରିବା ପାଇଁ ମୁଁ ତାକୁ ବାହା କରିଦେଇଥିଲି। ଆଉ ତା ପୁଅଟି ପାଇକିରି ଆଉ ରିମଝିମ୍‌କୁ ପାଇକି ସେ ବେଶ ଭଲ ଖୁସିରେ ଅଛି। ଆଉ ଭଗବାନ ଆମକୁ ରିମଝିମ୍‌କୁ ଦେଇକିରି ଆଉ ବହୁତ ଆମକୁ ଆଶୀର୍ବାଦ କରିଛନ୍ତି। ଆମେ ଆମ ଝିଅଟିକୁ ଫେରେଇ ପାଇଛୁ। ଆଉ ଆମ ବଞ୍ଚିବାର ଏଇ ରିମଝିମ୍ ହେଉଛି ଆମ ବଞ୍ଚିବାର ରାହା ଆଉ ଭରସା ମଧ୍ୟ। ତେଣୁ ସେ ରିମଝିମ୍ ଯଦି ଆମ ପାଖକୁ ନ ଆସିଥାନ୍ତା ଆମେ ହୁଏତ ଆଜି ଏଇ ଅବସ୍ଥାରେ ନଥାନ୍ତୁ ବା ମୁଁ ଚାକିରି କରିକି ଆଉ ନଥାନ୍ତି। କାହିଁକିନା କେତେଦିନ ମୁଁ ସେମିତି ମାନସିକ ଅବସ୍ଥାରେ ରହିଥାନ୍ତି। ଉଁ, ଅ, ତାଙ୍କ ସାର୍ ସେଇ କଥା କହିକିରି ତାଙ୍କର ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ିଥିଲା। ଆଉ ମୁଁ ବି ବହୁତ କାନ୍ଦିଥିଲି। ମୋ ହଜବେଣ୍ଡ ବି ବହୁତ ମନ ଦୁଃଖ କରିଥିଲେ। ମ୍ୟାଡ଼ାମ୍ କିନ୍ତୁ ବହୁତ ଷ୍ଟ୍ରଙ୍ଗ ଥିଲେ। ମ୍ୟାଡ଼ାମ୍ କହିଲେ ନାଇଁ ଆଉ ରିମଝିମ୍ ଆମର ଯାଇନି, ଆମ ପାଖରେ ଅଛି। ଭଗବାନ ତାକୁ ହିଁ ନେଇକିରି ପୁଣି ଆମ ପାଖକୁ ପୁଣି ଫେରେଇ ଦେଇଛନ୍ତି। ଆଉ ସେଇ ଆମ ରିମଝିମ୍‌ର ଇଏ ଆଉ ଗୋଟିଏ ରୂପ। ହଁ, ତେଣୁ କଥାଟି ତ ଆମେ ଶୁଣିଲୁ। ତାପରେ ଆମେ ଖାଇଲୁ ସମସ୍ତେ। ତାପରେ ଆମେ ଅନ୍ୟାନ୍ୟ କଥା କହିଲୁ। ତାପରେ ମୁଁ ତ କଥା କହିକିରି ପୁଣି ସେମାନଙ୍କୁ ପୁଣି ଆଉ ଅନ୍ୟ କଥା କହିକି ରିଲାକ୍ସ କରେଇଦେଲି। କିନ୍ତୁ ସାର୍‌ଙ୍କୁ ସେଦିନ ବହୁତ ସରି କହିଥିଲି। ସାର୍ ବହୁତ ଦୁଃଖିତ, ମୁଁ ଆପଣଙ୍କୁ ପୁରୁଣା କଥାଟି ମନେ ପକେଇ ସାର୍ ସେଠୁ କହିଥିଲେ ନାଇଁରେ ମୁଁ ତ ବହୁତ ସାନ ଥିଲି ସେମାନଙ୍କ ଠାରୁ। ଆଉ ଏତେ ବଡ଼ ଲୋକ ସାର୍ ଥିଲେ, କ'ଣ କହିବି? ସେଠୁ ସାର୍ ମୋତେ ବୁଝେଇଥିଲେ ନାଇଁରେ ତମେ ମନେ ପକେଇକି ଭଲ କରିଲ। ମୁଁ କହିକି ବହୁତ ନିଜକୁ ହାଲକା ମਹਿସୁସ କରୁଛି। କାହିଁକିନା କାହା ପାଖରେ ଆଉ ଏ କଥା କହିବି? ଏତେ ଦିନର ପୁରୁଣା ସମୟ ଅନୁସାରେ ସମସ୍ତେ ଭୁଲି ଯାଆନ୍ତି। ଆମେ ମଧ୍ୟ ଭୁଲି ଯାଇଥିଲୁ। ଆଉ ଯାହି ବି ଭୁଲି ନଥାନ୍ତୁ, ରିମଝିମ୍ ଆସିଲା ପରେ ଆମେ ତାକୁ ଭୁଲି ଯାଇଛୁ। ତେଣୁ ତୁମେ ମନେ ପକେଇ ଦେବାରୁ ଆମେ ତାକୁ ବି ମନେ ପକେଇଲୁ। ଆଉ ଆମେ ବି ବହୁତ ନିଜକୁ ହାଲକା ଅନୁଭବ କରୁଛୁ। କଥାଟି ତୁମେ ଶୁଣିଲ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଏଇ କଥାଟି ଶୁଣିଲା ପରେ ଲାଗିଲା ପ୍ରକୃତରେ ସେ ଜଣେ ବାପା। ଆଉ ସାର୍ ଏତେ ବୟସରେ ଆଉ ସ୍ତ୍ରୀ ପୁଅକୁ ସମ୍ଭାଳି ଯେଉଁ ପରିସ୍ଥିତିରେ ସେ ଗତି କରିଥିଲେ, ହୁଏତ ଆମେ ସ୍ତ୍ରୀଲୋକମାନେ ହେଇଥିଲେ ହୁଏତ ସମ୍ଭାଳି ପାରିନଥାନ୍ତେ। ଯେହେତୁ ସେ ଜଣେ ବାପା ଥିଲେ, ବାପାମାନେ ସେତିକି ମଜବୁତ, ଭିତରେ ଯେତିକି ସେମାନେ ନରମ, ଆଉ ବାହାରକୁ ହୁଏତ ବହୁତ ମଜବୁତ ଜଣାପଡ଼ନ୍ତି। କିନ୍ତୁ ସେ ସେତିକି ମଜବୁତ ନ ହେଇଥିଲେ ହୁଏତ ତାଙ୍କ ସଂସାରଟି ଆଜି ହସୁ ନଥାନ୍ତା। କଥାଟି କେମିତି ଲାଗିଲା ଆପଣଙ୍କୁ ଜଣେଇବେ?